ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଚାରି ଗୁରୁତର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବାବାଜୀଗୁଡ଼ା ଛକ ନିକଟରେ ଅଟୋ ଓଲଟି ଚାରି ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ପାପଡ଼ାହାଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ପାକନାଗୁଡ଼ା ଗ୍ରାମର ତିନି ଜଣ ମହିଳା ଏବଂ ଜଣେ ପୁରୁଷ ଶୋକ ଖବର ଶୁଣି ଗୁମିଦରା ଗ୍ରାମକୁ ଅଟୋ ଯୋଗେ ଯାଇ ଘରକୁ ଫେରୁଥିବା ସମୟରେ ବାବାଜୀଗୁଡ଼ା ଛକ ନିକଟରେ ଭାରସାମ୍ୟ ହରାଇବା ଫଳରେ ଅଟୋଟି ଓଲଟି ପଡିବା ଫଳରେ ଚାରି ଜଣ ଗୁରୁତର ହୋଇଛନ୍ତି। ସଙ୍ଗେ ସଙ୍ଗେ ସେମାନଙ୍କୁ ଗ୍ରାମବାସୀ 108 ଆମ୍ବୁଲାନ୍ସରେ ପ୍ରାଥମିକ ଚିକିତ୍ସା ନିମନ୍ତେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପାପଡ଼ାହାଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନବବର୍ଷର ନୂଆ ଧମାକା ନେଇ ଆସିଛି ଏମଆର ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର ଗଡ୍ରେଜ, ଫ୍ରିଜ, କୁଲର, ଟିଭି, ଚେୟାର, ଟେବୁଲ, ଡାଇନିଂ ଟିଭି ଷ୍ଟାଣ୍ଡ, ଆଲଣା, ଗଦି, ବେଡ, ଡ୍ରେସିଂ ଟେବୁଲ, ଷ୍ଟିଲ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନ କରି ଘରକୁ ନେଇ ଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟି ରୋଡ, ପାଲହଡ଼ା, ଅନୁଗୁଳ। ପ୍ରୋପ୍ରାଇଟର ରୂପ କୁମାର ସାହୁ। ମୋବାଇଲ ନମ୍ବର 9668805300, 9348107901।